ୟୁକ୍ରେନରେ ରହିଛି ଜୈବିକ ଅସ୍ତ୍ର ତିଆରି ପରୀକ୍ଷାଗାର, ଆମେରିକା କଲା ସ୍ୱୀକାର। ଚୀନ କହିଲା କାହିଁକି ଜୈବିକ ଅସ୍ତ୍ର ତିଆରି କରୁଥିଲା ଆମେରିକା, ତାର ସମ୍ପୂର୍ଣ୍ଣ ସୂଚନା ଦେଉ। ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ମଧ୍ୟରେ ଆମେରିକା ସ୍ୱୀକାର କରିଛି ଯେ ୟୁକ୍ରେନରେ ଜୈବିକ ଅନୁସନ୍ଧାନର ସୁବିଧା ରହିଛି। ଏହା ପୂର୍ବରୁ ରୁଷ ଏ ନେଇ ଅଭିଯୋଗ କରିଥିଲା ଯେ ୟୁକ୍ରେନରେ ଜୈବିକ ଅସ୍ତ୍ର ତିଆରି ପରୀକ୍ଷାଗାର ରହିଛି ଓ ଏଥିରୁ ଜୈବିକ ଅସ୍ତ୍ର ତିଆରି କରି ରୁଷ ବିରୁଦ୍ଧରେ ବ୍ୟବହାର କରିବାକୁ ଚେଷ୍ଟା ଚାଲିଛି। ରୁଷର ସେନା କିଛିଦିନ ପୂର୍ବରୁ ଦାବି କରୁଥିଲା ଯେ ୟୁକ୍ରେନରେ ମୋଟ 30 ଏପରି ଜୈବିକ ଅସ୍ତ୍ର ତିଆରି ପରୀକ୍ଷାଗାର ରହିଛି। ୟୁକ୍ରେନରେ ଏହି ପରୀକ୍ଷାଗାରଗୁଡ଼ିକ ଆମେରିକାର ସହାୟତାରେ ଚାଲିଛି। ଏହି ପରୀକ୍ଷାଗାରଗୁଡ଼ିକରେ ଆନ୍ଥ୍ରାକ୍ସ ଓ ପ୍ଲେଗ୍ ତିଆରି କରିବାକୁ କାମ କରାଯାଉଛି। ରୁଷ ସେନା ପକ୍ଷରୁ ଏହି ଲ୍ୟାବ୍‌ଗୁଡ଼ିକୁ ଆମେରିକା ଦ୍ୱାରା ଫଣ୍ଡିଂ କରାଯାଇଥିବା ସମ୍ପର୍କିତ ପ୍ରମାଣ ରହିଥିବା ମଧ୍ୟ ଦାବି କରାଯାଇଥିଲା। ତେବେ ଏହାର କିଛିଦିନ ପରେ ଆମେରିକା ମଧ୍ୟ ୟୁକ୍ରେନରେ ଜୈବିକ ପରୀକ୍ଷାଗାର ରହିଥିବା କଥା ସ୍ୱୀକାର କରିଛି। ଆମେରିକାର ରାଜନୈତିକ ମାମଲାର ଅଣ୍ଡର ସେକ୍ରେଟାରୀ ଭିକ୍ଟୋରିଆ ନୁଲେଣ୍ଡ ଏହାକୁ ସ୍ୱୀକାର କରିବା ସହ କହିଛନ୍ତି ଯେ ଆମେରିକା ଏହାକୁ ନେଇ ଚିନ୍ତିତ ଯେ ଏହି ପରୀକ୍ଷାଗାର ରୁଷ ସେନା ହାତକୁ ଚାଲିଯାଇପାରେ, ତେଣୁ ସେମାନେ ୟୁକ୍ରେନ ସହ ମିଶି କାମ କରୁଛନ୍ତି ଯେପରିକି ଏହାର ନିୟନ୍ତ୍ରଣ ରୁଷ ସେନା ନିକଟକୁ ଯିବ ନାହିଁ। ଆମେରିକାର ଜଣେ ସିନେଟର ମାର୍କୋ ରୁବିଆ ନୁଲାଣ୍ଡଙ୍କୁ ପଚାରିଥିଲେ ଯେ କ'ଣ ୟୁକ୍ରେନ ନିକଟରେ ରାସାୟନିକ କିମ୍ବା ଜୈବିକ ଅସ୍ତ୍ରଶସ୍ତ୍ର ରହିଛି। ଏହାର ଉତ୍ତରରେ ନୁଲାଣ୍ଡ ୟୁକ୍ରେନରେ ଏଭଳି ପରୀକ୍ଷାଗାର ଥିବା ସ୍ପଷ୍ଟ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଯଦି ୟୁକ୍ରେନ ଉପରେ ଏପରି ଆକ୍ରମଣ ହୁଏ ତେବେ ଏଥିପାଇଁ ରୁଷ ହିଁ ଦାୟୀ ରହିବ। ତେବେ ଆମେରିକାର ବିଦେଶ ବିଭାଗ କିମ୍ବା ପେଣ୍ଟାଗନ୍ ତରଫରୁ ଏ ସମ୍ପର୍କରେ ଅଧିକ ସୂଚନା ଦିଆଯାଇନାହିଁ। ଅନ୍ୟ ପକ୍ଷରେ ଏହି ମାମଲାରେ ଚୀନର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଆମେରିକା ଏହି ଜୈବିକ ଅସ୍ତ୍ରଶସ୍ତ୍ର ଅନୁସନ୍ଧାନ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରୁ। ରୁଷ ଦ୍ୱାରା ପ୍ରଦାନ କରାଯାଇଥିବା ରିପୋର୍ଟ ଆଧାରରେ ଚୀନ ଏହି ଦାବି କରିଛି, ଯେଉଁଥିରେ କୁହାଯାଇଥିଲା ଯେ ଆମେରିକା ଏହି ପରୀକ୍ଷାଗାରଗୁଡ଼ିକୁ ଫଣ୍ଡିଂ କରୁଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।